2,20,000 ଅଛି। 20ର ZX ଏଇ 1.2 ଲିଟର ଦେଖିବେ, ZX ଏଇ ୱାଗନର ଅଟୋମେଟିକ୍ରେ ଖୋଜୁଛନ୍ତି। ଆପଣ ରଖିଛୁ 450,000 ବି ମଡ଼େଲଟା ଅଛି, ଆଲୋଇ ରହିବ, ବି ମଡ଼େଲ ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲରେ ରହିବ। ରାସ୍ତା ମଡ଼େଲ 2018, ଏଇଟା 2021 ଲାଷ୍ଟର ଗାଡ଼ି ଅଛି, ହ୍ୱାଇଟ୍ କଲର୍, ଏଇଟା ନ୍ୟୁ ସେପ୍ର ହ୍ୱାଇଟ୍ କଲର୍ ଅଛି, 22ର ଗାଡ଼ି ଅଛି। N10 ଅପ୍ସନାଲ୍ଟା ପୁରା ଟପ୍ଟା, 21 ଲାଷ୍ଟ ଗାଡ଼ି 10%। ଖରାରେ ଆପଣ ଗୋଟେ ସେମାନେ କହିବା ରୋଡ଼ ଉପରେ ଯିବା ପାଇଁ ଭୟ ଲାଗୁଛି ବାଇକ୍ରେ, ଦରକାର ଆପଣ ଗୋଟେ ୟୁଜ୍ ଗାଡ଼ି ଦରକାର ବଜେଟ୍ ଭିତରେ। ବୈଷ୍ଣବ ମୋଟର ଆଭେଲେବୁଲ୍ ଅଛି, ପୁରା ଭର୍ତ୍ତି ହେଇକି ଗାଡ଼ି ଅଛି। ବଜେଟ୍ କେମିତି ରହିବ, କେଉଁ କଲେକ୍ସନ୍ ଗାଡ଼ି ଅଛି, କେତେ ଟଙ୍କା ମିଳିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଯେଉଁ ସର୍ଟ କରୁଛି ଆମ ଚ୍ୟାନେଲ୍ର ଗୋଟେ ନୂଆ ଭିଡ଼ିଓକୁ ଆମ ସାଙ୍ଗେ ସାରୁ ଭାଇ ଅଛନ୍ତି। ବୈଷ୍ଣବ ମୋଟର ଆମେ ଅଛୁ, ସବୁ ଗାଡ଼ି ଦେଖିବା, ତା ପୂର୍ବରୁ ଜାଣିଦେବା କେମିତି ଆସିକି ପହଞ୍ଚିବେ। ବାଟଟା କହିଛନ୍ତି, ବାଟଟା ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ଆପଣ ଲକ୍ଷେଶ୍ୱର ପେଟ୍ରୋଲ୍ ପମ୍ପ ସାଇଡ଼୍ରେ ସୋରୁମ୍ ରହିବ। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଫୁଲନକରା ଛକରୁ ୟୁଟର୍ନ ନେଇକି ଆସିପାରିବେ, ବାଟ ଅଛି, ଓଭରବ୍ରିଜ୍ ତଳୁ ଆସିପାରିବେ। ହାର୍ଲେ ଡେଭିଡସନ୍ ଅପୋଜିଟ୍ରେ ସୋରୁମ୍ ଅଛି, ଅନ୍ଲି ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ବି ଅଲରେଡ଼ି ଶୋ କରୁଛି। ଆଉ ପାଇବା ପାଇଁ ହେଲେ ଆପଣ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଇନ୍ଷ୍ଟାଗ୍ରାମ୍ ଆଡ଼ି ଚ୍ୟାନେଲ୍କୁ ଫଲୋ କରିପାରିବେ, ମତ ଆମ ତଳକୁ ଯେମିତି ନ ଭୁଲିବେ। ଏଠି ଗୋଟେ ଫାଷ୍ଟ ଭିତରେ ଆପଣଙ୍କର ଅଛି, ସେଠି ଗୋଟେ ହ୍ୱାଇଟ୍ କଲର୍ର ଏର୍ଟିଗା ଅଛି, ଆଉ ଗାଡ଼ି ଆମର ଭୁବନେଶ୍ୱର ଗାଡ଼ି ଅଛି। ପେଟ୍ରୋଲ ଡିଜେଲ୍ କ'ଣ ଥିଲା ଭାଇ? ଏଇଟା ଡିଜେଲ୍ର VTI ମଡ଼େଲ୍ ରହିବ, 2018 ଓଲ୍ଡ ସେପ୍ରେ ଗାଡ଼ି ରହିବ, 8,500,000 ଆସ୍କିଂ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହବ ଗାଡ଼ି। 18 କେତେ ଚାଲିଛି? 18 ଚାଲିଛି, 80,000 ଭଳିଆ ଚାଲିଛି। ଫାଷ୍ଟ ଓନର୍ ମାଇଲେଜ୍ 20? ମାଇଲେଜ୍ ଆରାମସେ 20-22 ଆସିବ। ସସ୍ପେନ୍ସନ୍ କାମ ହବ କି? ସବୁ ଓକେ ଅଛି ଗାଡ଼ି, କିଛି ଖାଲି ଏସି ଗ୍ୟାସ୍ ସବୁ କେମିତି ରହୁଛି? ସବୁ ଖରାଦିନ ପାଇଁ ଏସି ଏକଦମ ଚକାଚକ ସବୁ। ଆଉ ଫାଇନାନ୍ସ କେତେ, 1.5 ଘଣ୍ଟା ଲାଗିବ? 2 ଭଳିଆ ଲାଗିଯିବ, 2 ଭଳିଆ ଲାଗିବ। ଆଉ ଓନର୍ସିପ୍ କ'ଣ କେତେ ଦିନ ଲାଗୁଛି? ଓନର୍ସିପ୍ 15-20 ଦିନ ଲାଗିଛି, 15-20 ଦିନ ଭିତରେ, 15-20 ଦିନ ଲାଗୁଛି। ତା ପାଖରେ ଆଉ ଗୋଟେ ଟୟୋଟା ଇନୋଭା ଅଛି ଆପଣଙ୍କର, ଏଇଟା କେବେ କାର? ଏଇଟା ଆପଣଙ୍କର 2009 ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, RRB ଅଲରେଡ଼ି ହେଇସାରିଛି ବୋଧେ। ଏଇଟା ଆପଣ ରଖିଛୁ 450,000 ବି ମଡ଼େଲଟା ଅଛି, ଆଲୋଇ ରହିବ, ବି ମଡ଼େଲ ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ୍ରେ ରହିବ। 4,50,000 9 ଅଛି, RR ହେଇଯାଇଛି, କେତେ ଚାଲିଛି? 1.5 ଲକ୍ଷ ଏଇଟା ଆପଣଙ୍କର ଚାଲିଛି, ଲକ୍ଷେ କେତେ ଚାଲିଛି? ମାଇଲେଜ୍ 17-18 ଆସିବ ନା? 17 ନୁହଁ, 14-15 ଆସିବ, 14 ଭଳିଆ ଆସିବ। ଆଉ ସସ୍ପେନ୍ସନ୍ କାମ ଅଛି କିଛି ଭାଇ? କିଛି କାମ ନାହିଁ, ଗାଡ଼ି ଭଲ କଣ୍ଡିସନ୍ ଅଛି, ଭଲ କ୍ଲଚ୍ ପ୍ଲେଟ୍ ପଡ଼ିବ? ନାଇଁ, ଗାଡ଼ି ଭଲ କଣ୍ଡିସନ୍। ଆଉ ତା ପାଖରେ ୱାଗନର୍, ୱାଗନର୍ LX ଏଇଟା 2019 ଅଛି, 4,75,000 4,75,000 1,000 CC ଅଛି। ଯେଉଁମାନେ ଗୋଟେ କମ୍ ବଜେଟ୍ରେ ୱାଗନର୍ ଖୋଜୁଛନ୍ତି, 2019 LX ଅଛି, 4,75,000 ତା ବାଦ ନେଗୋସିଏସନ୍। କେତେ ଚାଲିଥିଲା ଭାଇ ଗାଡ଼ି? ରନିଂ ହେଇଛି 40-50,000। କେତେ କମ୍ ଡିପିରେ ହବ ଗାଡ଼ି? କମ୍ ଡିପିରେ ହେଲେ ଏଇଟା 20,000-30,000 ଦିଅନ୍ତୁ, କରିଦେବା। ଭଲ ଥିଲେ 80-85,000 ହବ, ଭଲ ପ୍ରୋଫାଇଲ୍ ଥିଲେ 100,000 ଭିତରେ ଦେଲେ ହେଇଯିବ, 3-4 ବର୍ଷ କି 5 ବର୍ଷ ବି ହେଇଯିବ ଯେ। ହଁ, ଆଉ ଆମର କହିବା ଭାଇ, ଇଞ୍ଜିନ୍ ଅଏଲ୍ କରିବା, ଲୋକ ଚେଞ୍ଜ କରିବେ ନା? ସିଷ୍ଟମ୍ ଅପଡେଟ୍ ହେଇକି ରହୁଛି ଅଲମୋଷ୍ଟ ଗାଡ଼ିରେ, ତାପରେ କରିବେ। ତାପରେ ଗୋଟେ ପୁରୁଣା ଟିକି 4,15 ଡିଜେଲ୍ ଟୁର୍ ମଡ଼େଲ୍ଟା ଅଛି, ବଡ଼ ଟିକି ପାଇବେ ତ, ଯେଉଁମାନେ 25-26 ମାଇଲେଜ୍ ଖୋଜୁଛନ୍ତି, ଗୋଟେ ଗାଡ଼ି ଚଲେଇବେ, 4,75,000 ଆସିକି ହେଉଛି, ତା ବାଦ ନେଗୋସିଏସନ୍। ଟୁର୍ ଗାଡ଼ି କେତେ ଫାଇନାନ୍ସ ହବ? ଏଇଟା ଫାଇନାନ୍ସ ହବ, ଏଇଟା 2-2.5 ଭଳିଆ ହବ, 100,000 ଚାଲିଛି। ହଁ, ପାଖାପାଖି 70-80,000 ଭଳିଆ, ଇଏ ମାଇଲେଜ୍ 18-20 ଆସିବ, 22-23 ଆସିବ ମାଇଲେଜ୍। ପ୍ରାଇଭେଟ୍ରେ ଅଛି ଟୁର୍ ମଡ଼େଲ୍ ନା? ବାଲେନୋ ଅଛି ଆମର, ଡେଲ୍ଟା ଅଛି, ଏଇଟା ବାଲେନୋ ଅଛି, ପୁରା ସିଗମା ବେସ୍ ମଡ଼େଲ୍ଟା ଅଛି, 2015 ଗାଡ଼ି ଅଛି, 15 ଡିସେମ୍ବର, 4,75,000 ରଖିଛି, 4,75,000 ଅଲରେଡ଼ି ଆପଣ ମାର୍କେଟ ଲଗା ହେଇଯାଇଛି, ଆଣ୍ଡ୍ରଏଡ଼୍ ସିଷ୍ଟମ୍ ସବୁ ଲଗା ହେଇଯାଇଛି, ସେଣ୍ଟ୍ରାଲ୍ ଲକ୍ ଲଗା ହେଇଯାଇଛି, 4,75,000 ଏଇଟା 4,50,000 ଅଛି, ତାପରେ ନେଗୋସିଏସନ୍ ଅଛି। କେତେ ଚାଲିଥିଲା 15? ଗାଡ଼ି ଚାଲିଛି 60+, ସିଙ୍ଗିଲ୍ ଓନର୍, ଫାଷ୍ଟ ଓନର୍, କଣ୍ଡିସନ୍ ଭଲ ଅଛି ଗାଡ଼ି? କଣ୍ଡିସନ୍ ଭଲ, ଗ୍ୟାରେଜ୍ରେ ପଡ଼ିବ ନାହିଁ ତ? କିଛି ପଡ଼ିବନି ଗାଡ଼ି। ଜିଡିପି କେତେ ଲାଗିବ? ଇଏ ଆପଣ 1.5-2 ଦିନ କରିଦେବେ, ମାଇଲେଜ୍ 17-18। ଆଉ ଫାଇନାନ୍ସ କରିନେଲେ ସପ୍ତାହ ଲାଗିବ ନାଇଁ କି? ସାର୍, ଫାଇନାନ୍ସରେ ଆପଣ ନେବେ, ଆପଣଙ୍କର ପଡ଼ିଯିବ ୱାର୍କିଂ ଡେ 4-5 ଦିନ। i20 ଗ୍ରେ କଲର୍ଟା? i20 6,50,000 ଅଛି, ଆସ୍ଥା ମଡ଼େଲ, 2018। ରେଟ୍ କେତେ ଅଛି? ରେଟ୍ 6,500। ଫାଇନାନ୍ସ କେତେ ହବ? ଏଇଟା ଫାଇନାନ୍ସ ହେଇଯିବ, ଫଣ୍ଡିଂ ହେଇଯିବ ଆପଣଙ୍କର ସେଇ 70%। ସ୍ପୋର୍ଟସ୍ ପେଟ୍ରୋଲ ନାଇଁ, ଆସ୍ଥାଟା, ଆସ୍ଥା ପେଟ୍ରୋଲ ମାନୁଆଲ୍ ଅଛି ନା? ହଁ। ଆଉ ଆପଣଙ୍କର କ୍ୟାସ୍ ନେଲେ ବି ଘଣ୍ଟାଏ 2 ଘଣ୍ଟା ଭିତରେ ଗାଡ଼ି ଛଡ଼ା ହେଇଯାଉଛି,
ତା ପାଖରେ ହ୍ୱାଇଟ୍ କଲର୍ ସେଲେରିଓ ଅଛି, ସେଲେରିଓ ଅଛି ତାର, ସେଇଟା ଆପଣଙ୍କ କମର୍ସିଆଲ୍ ପ୍ରପୋଜାଲ୍ରେ ଅଛି ସେଇଟା, ହଁ ସେଇଟା ଆପଣଙ୍କୁ ପଡ଼ିଯିବ 435,000। 435,000 435,000 କମର୍ସିଆଲ୍ ପ୍ରପୋଜ୍ ଯେଉଁମାନେ ଖୋଜୁଛନ୍ତି, ଆପଣ ମାର୍କେଟ୍ ଆଲୁଏଲ୍ ଫାଲୁଏଲ୍ ସବୁ ଲଗାଯାଇଛି ଗାଡ଼ି, ହଁ ଟୁର୍ ମଡ଼େଲ୍ଟା ଅଛି ସେଲେରିଓର, ସେଲେରିଓ ମାଇଲେଜ୍ ବି ଆପଣ ଭଲ ପାଇବେ, 25 ଭଳିଆ ମାଇଲେଜ୍ ପାଇବେ, ଫାଷ୍ଟ ଓନର୍ ନା, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ଫାଇନାନ୍ସ କେତେ ହେବ ଭାଇ? ଫାଇନାନ୍ସ ଫଣ୍ଡିଂ ହେଇଯିବ ସେଇ ସେଇଟା 60% ଭଳିଆ ଫଣ୍ଡିଂ ହେଇଯିବ, ତା ପାଖରୁ ଆଗ କମର୍ସିଆଲ୍ 30% ପ୍ଲସ୍ ଆପଣ 30%ରୁ ଅଧିକ ଡିପି ଦେବାକୁ ପଡ଼ିବ, ଯେହେତୁ କମର୍ସିଆଲ୍ ରେଜିଷ୍ଟ୍ରେସନ୍ ଅଛି ନା। ଫାଷ୍ଟ ଆମର ଓନର୍ ଥିଲା ସେଲେରିଓ ନା, ସେଲେରିଓ ତାପରେ ଗୋଟେ 20ର ZXI 1.2 liter ଦେଖିବେ, ZXI ୱାଗନର୍ ଅଟୋମେଟିକ୍ରେ ଖୋଜୁଛନ୍ତି, ସେଇଟା ଆପଣ ଆସିବ 600,000 ଆସିକିଂ ଆନୁଆଲ୍ ଅଛି, ନାଇଁ ଅଟୋମେଟିକ୍ରେ ଆସିବ, ଆସିବ 1.2 liter ଆସିବ 20ର ନା। ତା ସେପଟେ ଦେଖ ଏଇଟା ଭାଇ ଚାଲୁଛି କେତେ, ଚାଲିଥିଲା କେତେ, କେଉଁଟା ଏଇ ଯେଉଁ ସିଲଭର୍ କଲର୍ଟା, ସିଲଭର୍ କଲର୍ଟା ରନିଂ କମ୍ ହେଇଛି, 30-30 ଭିତରେ ହେଇଛି। ମାଇ ଆମର କହିବେ ଫାଇନାନ୍ସ 5 ବର୍ଷ ହବ ନା, ହଁ ଫାଇନାନ୍ସ ଫଣ୍ଡ। ହ୍ୱାଇଟ୍ କଲର୍ ୱାଗନର୍ଟା କେବେକାର ଅଛି? ହ୍ୱାଇଟ୍ କଲର୍ କମର୍ସିଆଲ୍ 22 last ଅଛି ଗାଡ଼ି, 625,000 ସେମ୍ 1.2 liter 12 cc ଅଛି ଆପଣଙ୍କର, ହଁ ସେଇଟା ଆମେ ରଖିଛୁ 625,000। ଆଉ ଇଏ ବି ଫାଇନାନ୍ସ ପାଖାପି ସେମ୍ 5 ବର୍ଷ ପାଇଁ ହବ, 1-1.5 lakh ଦେଲେ ହବ, 1.5 lakh ଦେଲେ ହବ, 1.5 lakh ଏଇଟା ଆପଣଙ୍କୁ 30% ଦେବାକୁ ପଡ଼ିବ, ଯେ କମର୍ସିଆଲ୍ ପ୍ରପୋଜାଲ୍ ଅଛି 30% ଡିପି ଦେବ। ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଗାଡ଼ି ଯାଇଛି ଏଇ ଗୋଟେ? ପ୍ରିଭିୟସ୍ ମନ୍ଥରେ ଆମର ସେଇ 1.5 lakh ଯାଇଛି, 1.5 lakh 1.5 lakh ଭିତରେ ଯାଇଛି। ତାପରେ ଏସ୍କ୍ରସ୍ ଆପଣ ଗ୍ରେ କଲର୍ ଡିଜେଲ୍ରେ ଯେଉଁମାନେ ଖୋଜୁଛନ୍ତି, ମାର୍କେଟ୍ରେ ମିଳୁନି ଗାଡ଼ି, ଆପଣ ଏସ୍କ୍ରସ୍ର ଡିଜେଲ୍ରେ ଯେଉଁମାନେ ଖୋଜୁଛନ୍ତି, ଏଇଟା 1.3 liter ଆସିବ, ସ୍ୱିଫ୍ଟ ଇଞ୍ଜିନ୍ ତ, ହଁ ସ୍ୱିଫ୍ଟ ଇଞ୍ଜିନ୍ 1.3 liter ଆସିବ, ଆପଣଙ୍କର ପଡ଼ିଯିବ 760,000। 2017 December ଗାଡ଼ି, ଜେଟା ମଡ଼େଲ୍ଟା ଅଛି, ସିଙ୍ଗିଲ୍ ଓନର୍, ସିଙ୍ଗିଲ୍ ଓନର୍ ଗାଡ଼ି। କେତେ ଚାଲିଥିଲା ଏଇଟା ଆପଣଙ୍କର? ରନିଂ ହେଇଛି 2000, ଏଇଟା ରନିଂ ହେଇଛି ସେ 60 ଭଳିଆ ରନିଂ ହେଇଛି। ଡଷ୍ଟର୍ଟା? ଡଷ୍ଟର୍ 450,000 ଅଛି, ଗୋଟେ ଗୋଲ୍ଡେନ୍ କଲର୍ର ସ୍ୱିଫ୍ଟ ଖୋଜୁଛନ୍ତି, ଗୋଟେ କମ୍ ବଜେଟ୍ରେ ଆମର, ହଁ ଡିଜେଲ୍ ସ୍ୱିଫ୍ଟ ଡିଜେଲ୍ ଗୋଟେ ଖୋଜୁଛନ୍ତି, 2012 ଲାଷ୍ଟ ଗାଡ଼ି ଅଛି, ଡିଜେଲ୍ ଆଫ୍ଟର୍ ମାର୍କେଟ୍ ଆଲୁଏଲ୍ ଫାଲୁଏଲ୍ ସବୁ ଲାଗିଛି, ତାକୁ ଆମେ ରଖିଛୁ 350,000, ତା ବାଦ ନେଗୋସିଏସନ୍ ବି ଅଛି। ଆଉ ଓଆର୍ ନମ୍ବର ଅଛି 12ର, ଆମ ଚାଲିଥିଲା କେତେ? ଗାଡ଼ି ରନିଂ ହେଇଛି ସେଇ 80-85 ଭଳିଆ, ପ୍ରାଇଭେଟ୍ରେ ଥିଲା ଆଗରୁ ନା, ହଁ 385,000 3,50,000 ଅଛି। ସେକେଣ୍ଡ ଓନର୍ ଅଛି, ଫାଷ୍ଟ ଓନର୍ ଫାଇନାନ୍ସ କେତେ ହବ? ସେଇଟା ଫାଇନାନ୍ସ 12ର ହବନି, କ୍ୟାସ୍ରେ ନେବାକୁ ପଡ଼ିବ। ତା'ର ମୋର ପର୍ସନାଲ୍ ଫେଭରେଟ୍ ଫୋର୍ଡ ଫ୍ରି ଷ୍ଟାଇଲ୍ ଆସି ପହଞ୍ଚାଇ ସିଲଭର୍ କଲର୍, 20 November ଗାଡ଼ି ଅଛି, 4.5 lakh ରଖିଛୁ ଆମେ, ଏଇଟା ତା'ର ବେଷ୍ଟ ମଡ଼େଲ୍ଟା ଅଛି, ବେଷ୍ଟ ମଡ଼େଲ୍। ଆଉ ଆମର ଚାଲିଥିଲା କେତେ 20ର? ଆଫ୍ଟର୍ ମାର୍କେଟ୍ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ସବୁ ଲଗାହେଇଛି, ଗାଡ଼ି 60+ ଚାଲିଛି, ଗାଡ଼ି ଆମେ ରଖିଛୁ 4,50,000, ତା ବାଦ ନେଗୋସିଏସନ୍, ଡିଜେଲ୍ ବି ପାଇବେ ବଢ଼ିଆ ମାଇଲେଜ୍ 1.5 liter। ଆଉ ଆମର କହିବା ଫାଇନାନ୍ସ କେତେ ହବ? ଏଇଟା ଫଣ୍ଡିଂ ହେଇଯିବ ଆପଣ, ଏଇଟା ଫାଇନାନ୍ସ ତ ହେବନି, ଏଇଟା ଆପଣଙ୍କୁ କ୍ୟାସ୍ରେ ହିଁ ନେବାକୁ ପଡ଼ିବ, 20ର ନା, 20 ଲାଷ୍ଟ। ଆଉ ଇନ୍ସୁରାନ୍ସ ସରିବା ଥିଲା? ହଁ ଇନ୍ସୁରାନ୍ସ କରିବା ଅଛି ତା'ର, ତା ପାଖରେ ନିଶାନ୍ ମାଇକ୍ରା, ନିଶାନ୍ ମାଇକ୍ରା ଗୋଟେ ଦେଖୁଛନ୍ତି, ଫ୍ୟାନ୍ସି ନମ୍ବର 5555 4-5 2010 ଲାଷ୍ଟର ଗାଡ଼ି ଅଛି, 2,20,000 ଅଛି। ପେଟ୍ରୋଲ୍ ନା ଡିଜେଲ୍? ଏଇଟା ପେଟ୍ରୋଲ୍ ଅଛି। ଚାଲିଥିଲା କେତେ? ଏଇଟା ଆପଣଙ୍କ ରନିଂ ସେଇ 60-70 ଭଳିଆ, ଫାଷ୍ଟ ଓନର୍, ଫାଷ୍ଟ ଓନର୍। କେତେ ଅଛି ଏଇଟା ରେଟ୍? ଲେଖେ 2,20,000। 2,20,000। ଆଉ ଆମର ଫ୍ରି ଷ୍ଟାଇଲ୍ଟା କେତେ? ଡିଜେଲ୍ ଥିଲା? ଫ୍ରି ଷ୍ଟାଇଲ୍ ଡିଜେଲ୍ ଅଛି। ତା ପାଖରେ ଆଉ ଗୋଟେ ଡିଜେଲ୍ ଖୋଜୁଛନ୍ତି, 2015 ଲାଷ୍ଟ ପାଇବେ, ଡିଜେଲ୍ରେ ପାଇବେ, ଏଇଟା ଆପଣଙ୍କର ରଖିଛୁ 4,75,000। ଗାଡ଼ି ଫାଷ୍ଟ ଓନର୍? ଗାଡ଼ି ଫାଷ୍ଟ ଓନର୍, ଡିଜେଲ୍ 4,75,000। ଗାଡ଼ି କଣ୍ଡିସନ୍ ଟାୟାର ଦେଖୁଥିବ, ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, କଣ୍ଡିସନ୍ ଭଲ ଅଛି। ଫାଇନାନ୍ସ କେତେ ହବ? ଏଇଟା ଫଣ୍ଡିଂ ହବ ଆପଣଙ୍କର ସେଇ 50%। ଆଉ ଗାଡ଼ି କଣ୍ଡିସନ୍ ଭଲ ପଡ଼ିବ ତ, ମନ ଖୁସି ହେଇଯିବ ତ? ତା ପାଖରେ ଆମର ସୁଜିକି XL6 ଅଛି, XL6 ଅଛି, 2021 ଲାଷ୍ଟର ଗାଡ଼ି ଅଛି, ହଁ 1095 ଆସ୍କିଂ ଅଛି, 1095 ଜେଟା ମଡ଼େଲ୍ଟା ଅଛି ଗାଡ଼ି, ବଢ଼ିଆ କଣ୍ଡିସନ୍ ଅଛି, ରନିଂ ବି ହେଇଛି ସେ 50,000-60,000 km ଭଳିଆ ରନିଂ ହେଇଛି ଗାଡ଼ି। ଫାଇନାନ୍ସ କେତେ ହବ? 30% ଲାଗିବ, ହଁ ଏଇଟା 30% ଡିପି ଦେଲେ ସେ 65-70। ଇଏ ଅଛି ମାନୁଆଲ୍? ଅଛି ମାନୁଆଲ୍, 6-seater ଗାଡ଼ି ମିଳିବ ଆପଣଙ୍କୁ, 16-17 ମାଇଲେଜ୍ ଆସିବ, କିନ୍ତୁ ଫିଲ୍ ଆପଣଙ୍କୁ ପ୍ରିମିୟମ୍ ପ୍ରିମିୟମ୍ ଏର୍ଟିଗା ବଡି ରହିବ, ମିନି ଇନୋଭା ଆଉ ହେଡ଼ଲାଇଟ୍ଟା ବି ଜବରଦସ୍ତ ପାୱାରଫୁଲ୍ ରହିବ। ତା ପାଖରେ ଭିଟାର ବ୍ରିଜା ଅଛି, ଡିଜେଲ୍? ଡିଜେଲ୍ ଅଛି, ଏଇଟା ZDI ମଡ଼େଲ୍ ପାଇବେ ଆପଣ, କି ଷ୍ଟାର୍ଟ ଆଲୋଏଲ୍ ପାଇବେ ସବୁ ପାଇବେ, ଆଦରେ ଆମେ ରଖିଛୁ 7,75,000 ରଖିଛୁ, 2017 ଲାଷ୍ଟ ଗାଡ଼ି ଅଛି, ବଲାଙ୍ଗୀର ଗାଡ଼ି, ହଁ। ଏସ୍କ୍ରସ୍ ଅଛି ଆପଣଙ୍କର? 2017ର ଗୋଟେ 1.6 ଏସ୍କ୍ରସ୍ ଓଲ୍ଡ ସେପ୍ରେ ଅଛି, 1600 cc ଡିଜେଲ୍ ମିଳିବ, ପାୱାର ଖତରନାକ ପାୱାର ପୁରା, ଆର ଆମେ 7,00,000 ଏକା ଆସ୍କିଂ ରଖୁଛୁ। ମାନୁଆଲ୍ ଅଛି, କେତେ ଚାଲିଥିଲା? ଏଇଟା 60-70,000 ଭଳିଆ ଚାଲିଛି, 17 ଆପଣ ନେଇକି ତାକୁ ଫେସିଲିଟି କରିଦେଲେ ବି ଆହୁରି କଷ ଦେଖାଯିବ। ଆଉ ଫାଇନାନ୍ସ କେତେ ହବ ଭାଇ? ଏଇଟା ଫଣ୍ଡିଂ ହବ ଆପଣଙ୍କର ସେଇ 55-60%। XUV300 ଅଛି କେବେ? 300 ଅଛି, 2019 ଲାଷ୍ଟର, WD ଅପ୍ସନାଲ୍ ମଡ଼େଲ୍ଟା ଅଛି, ହଁ ଏଇଟା ଆପଣଙ୍କର ପଡ଼ିଯିବ 950,000, ଡିଜେଲ୍ ପାଇବେ, 6-7 ଏୟାର୍ ବ୍ୟାଗ୍ ପାଇବେ, 7 WD ଅପ୍ସନାଲ୍, WD ଅପ୍ସନାଲ୍ ସନ୍ରୁଫ୍ ସହିତ ଗାଡ଼ି ଆସିବ, ଯେ 25-30% ପାଖାପାଖି ଲାଗିବ ଡିପି, ହଁ 30% ଡିପି ଦେଲେ ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ଇନ୍ସୁରାନ୍ସ ଅଛି ନା ସଜେଇ ଯିବେ? ଇନ୍ସୁରାନ୍ସ ଦେଖିବାକୁ ପଡ଼ିବ କ'ଣ ଅଛି, ଥାର୍ଡ ପାର୍ଟି ତ କମ୍ପଲସରି ଆମର ରହୁଛି, ଫାର୍ଷ୍ଟ ପାର୍ଟି ଆସିକି ବସିକି ଅନ୍ଟେବୁଲ୍ କଥାବାର୍ତ୍ତା ହେଲେ ହବ। ଆଉ ସିଆଜ୍? ସିଆଜ୍ ଅଛି, ଏଇଟା ଆପଣଙ୍କର ଅଛି 670 2017 ଡିସେମ୍ବର ସେକେଣ୍ଡ ଓନର ଭିଡ଼ି ଆଇ ପ୍ଲସ୍ଟା ଅଛି। କେତେ ଚାଲିଥିଲା ଏଇଟା? ରନିଂ ହେଇଛି ସେଇ 60-65 ଭଳିଆ ରନିଂ। ଫାର୍ଷ୍ଟ ଓନର? ଫାର୍ଷ୍ଟ ଓନର। ଆଉ ଫାଇନାନ୍ସ କେତେ ହବ ଭାଇ? ଏଇଟା ଫଣ୍ଡିଂ ହେଇଯିବ ସେଇ 50-60% ଭଳିଆ। ଏପଟେ ଆହୁରି ଗାଡ଼ି ଅଛି ଆପଣଙ୍କର? ଇନୋଭା ଓଲ୍ଡ ମଡ଼େଲ ଦେଖନ୍ତୁ, ଆହୁରି ଦୁଇଟା ଅଛି। ଓନ୍ ନମ୍ବର ଅଛି ନା? ଓନ୍ ନମ୍ବର 11 ଗାଡ଼ି ଦୁଇଟା ଯାକ ଅଛି, ଦୁଇଟା ଯାକ ସେକେଣ୍ଡ ଓନର ଅଛି। ଗୋଟେ ଏଇଟା ଆପଣଙ୍କର 450,000 କଣ୍ଡିସନ, ହଁ 18 450,000 ଅଛି। ତା ବାଦ ଅନ୍ଟେବୁଲ୍ ନେଗୋସିଏସନ୍ ବି ଅଛି, ଫାଇନାନ୍ସ ହେବନି, କ୍ୟାସ୍ରେ ଯେଉଁମାନେ ନେବାକୁ ଚାହୁଁଥିବେ ଆସିବେ, ଫାଇନାଲ୍ କରି ନେଇକି ଯିବେ। 11 2011 ସେକେଣ୍ଡ ଓନର 450,000 ଗାଡ଼ି, ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ବଢିଆ କଣ୍ଡିସନ ମେଣ୍ଟେନ କରେ ଯେଉଁମାନେ ରଖୁଛନ୍ତି ଗାଡି। ତା ବାଦ ଏପଟେ ଗୋଟେ ଏକ୍ସୟୁଭି ଦେଖୁଥିବେ, W11 ଅଲରେଡି ଫାଇନାଲ ହେଇଯାଇଛି ଆମର। କେତେ ଭାଇ ଗଲା ଏଇଟା? ଏଇଟା 1170-80 ବୋଧେ ଫାଇନାଲ ହେଲା, 1290 ଆସ୍କିଂ ଥିଲା, ନେଗୋସିଏସନ ହେଇକି ଫାଇନାଲ ହେଲା। ପିପିଲିରୁ ଆସିଥିଲେ, ତିନି ଦିନ ତଳେ ଗଲେ ଆମର ଲୋକ ଆସିଥିଲେ, କିଛି ଫାଇନାଲ କରିକି ଯାଇଛନ୍ତି। ଆଜି ଯେହେତୁ ତାର ଡେଲିଭରି ଅଛି, ପିପିଲିରୁ ଲୋକ ଆସି ନେଇକି ଯିବେ। ଆଉ ଭେନ୍ୟୁ ଗାଡ଼ି ଆପଣ ଦେଖିପାରୁଥିବେ? ଭେନ୍ୟୁ ଟର୍ବୋ 1 liter ଆଉ ଗୋଟେ ପାଇବେ, 2019 ଗାଡ଼ି ପାଇବେ ଆପଣ, 2019-20 ବୋଧେ ଏଇଟା ପାଇବେ ଆପଣ, 950,000 ଟର୍ବୋ 1 liter ପାଇବେ। ଏଇଟା ବି ଚାଲିଛି, ରନିଂ ବହୁତ କମ୍ ହେଇଛି, 27,000 ଭଳିଆ ରନିଂ ହେଇଛି। 950 ନା 9.5 lakh ଟଙ୍କାରେ ପାଇବେ। ଫାଇନାନ୍ସରେ କେତେ, 2 ଖଣ୍ଡେ ଲାଗିବ? 2 ଅଢ଼େଇ, ହଁ 2 ଭଳିଆ ଦେଲେ ହେଇଯିବ ଆରାମ। ଇନୋଭା କ୍ରିଷ୍ଟା ହ୍ୱାଇଟ୍ କଲର, କ୍ରିଷ୍ଟା ନ୍ୟୁ ସେପ୍ରେ ହ୍ୱାଇଟ୍ କଲର ଅଛି, 22 ଗାଡ଼ି, 21,50,000। ଆଉ ଆମର ଚାଲିଥିଲା ଜି ମଡ଼େଲଟା ଅଛି, 2.4 ଜି ମଡ଼େଲଟା ଅଛି, 24,000 kilometer ରନିଂ ହେଇଛି ମାତ୍ର ଗାଡ଼ି। ତାପରେ ଆଉ 2277 ଭି ମଡ଼େଲଟା ଅଛି, 2.4, ଏଇଟା ଆମେ ରଖିଛୁ, 1875-2019 ଗାଡ଼ି ଅଛି। ଇଏ ଫଣ୍ଡିଂ କରିବା ପାଇଁ ହେଲେ ମିନିମମ୍ 30-35% ଡିପି ଦରକାର। ଏଇଟା କେତେ ଚାଲିଥିଲା ଗ୍ରେ ସିଲଭରଟା? ଏଇଟା ଆପଣଙ୍କର ଚାଲିଛି ସେଇ 57,000 ଚାଲିଛି। X5 ଆଉ W10 ଅଛି ନା କ'ଣ ଅଛି? ଏଇଟା W6 ଅଛି, 7888 ନମ୍ବର W6, 2015 ଗାଡ଼ି ଅଛି, 15 ଲାଷ୍ଟ, ଫାର୍ଷ୍ଟ ଓନର ଗାଡ଼ି, ନ୍ୟୁ ସେପ୍ କରିଦେଇଛି ଅଲରେଡ଼ି ଆଫ୍ଟର ମାର୍କେଟ, ତାକୁ ରଖିଛି, 6,50,000 ଭଳିଆ ଆସ୍କିଂ ଅଛି। ଫାଇନାନ୍ସ କେତେ ହବ? ଏଇଟା ଫଣ୍ଡିଂ ହେଇଯିବ ଆପଣଙ୍କର 50-60% ଫଣ୍ଡିଂ ହେଇଯିବ। ମହିନ୍ଦ୍ରା ସ୍କର୍ପିଓ କ'ଣ ଅଛି? ସ୍କର୍ପିଓ 19 December ଅଛି, S9 ଅଛି, 2019 December ଗାଡ଼ି ଅଛି, 599 ନମ୍ବର ଭଲ ଅଛି, 12.5 lakh ଟଙ୍କା ଆସ୍କିଂ ଅଛି। ଆଉ ଟିଭି 100 ଏଇଟା ବୋଲେରୋ ନ୍ୟୁ ଅଛି, N10 ଅପ୍ସନଟା ପୁରା ଟପ୍ ମଡ଼େଲଟା ଅଛି, ଆଦେହରେ ଇନ୍ସୁରାନ୍ସ ପୁରା ଓଭରଅଲ୍ ଟାୟାର୍ଠୁ ଆରମ୍ଭ କରି ସବୁଥିରେ ଇନ୍ସୁରାନ୍ସ କଭର ଅଛି। N10 ଅପ୍ସନାଲ୍ଟା ପୁରା ଟପ୍ଟା, 21 ଲାଷ୍ଟ ଗାଡ଼ି, 10-75। କେତେ ଚାଲିଥିଲା ଏଇଟା? ରନିଂ ହେଇ 60+70 ପାଖାପାଖି, ମାଇଲେଜ୍ 16-17 ଆସିବ, ହଁ ଗାଡ଼ି ବଢ଼ିଆ ଅଛି। ତାପରେ ଟିଭି 100 ଟିଭି 6.5 lakh ଟଙ୍କା ଅଛି, 17 T4 ପ୍ଲସ୍ଟା। ଇଏ ଫାଇନାନ୍ସ କେତେ ହବ? ଇଏ ଆପଣଙ୍କର ଫଣ୍ଡିଂ ହେଇଯିବ ସେଇ 60-65 ଭଳିଆ ଚାଲିଛି। କେତେ ଭାଇ? ଏଇଟା ରନିଂ ହେଇଛି ଆପଣଙ୍କର ସେଇ 40-45 lakh। ତା ପାଖରେ ବୋଲେରୋ ଅଛି, ବୋଲେରୋ 9 lakh ଟଙ୍କା ଅଛି, 2021 ଅଛି ଗାଡ଼ି, ଚାଲିଛି। ଏଇଟା ରନିଂ ହେଇଛି ଆପଣଙ୍କର ସେଇ 45, ସବୁ 45-50,000 ଭିତରେ, 4 ଯାକ ବୋଲେରୋ ସବୁ ସେଇ ଭିତରେ ଚାଲିଛି। ରେଟ୍ କେତେ ଅଛି? ଏଇଟା ରେଟ୍ ଆପଣ 9 lakh ଭଳିଆ ଅଛି। 9 lakh ତାପରେ ଆଉ B6 ଅଛି, ଏଇଟା ଟପ୍ ମଡ଼େଲଟା ଅଛି, B6। ତା ପାଖଟା ଆଉ ଗୋଟେ ଅଛି, ଏଇଟା 8.5 ଅଛି, ଏପଟେ ବି ଅଲରେଡି 8.5 ଅଛି, ସବୁ ସେମ୍ ଇୟର୍ ଦୁଇଟା, ଏଇଟା ସେଇ 20 ଅଛି, ଏଇଟା ବି 20 ଲାଷ୍ଟ ଅଛି, ହଁ ସେଇଭଳିଆ ସବୁ। ଏଇଟା B4 ଦୁଇଟା ଯାକ ଅଛି, ଗୋଟେ ଦେଖିଲେ B6, ଆଉ ଗୋଟେ B6 ସେମିତି ଅଛି, ସିଏ ବି 9 lakh ଭଳିଆ ଅଛି। ବାଟଟା କହିଛନ୍ତି କେମିତି ଆସିକି ପହଞ୍ଚ? ଆପଣ ଯେ ଆସୁଛନ୍ତି କଟକ ଆଡ଼ୁ, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମ ସୋରୁମ୍, ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ପୂର୍ଣ୍ଣକରରୁ ୟୁଟର୍ନ ନେଇକି ଆସିପାରିବେ, ହାର୍ଲେ ଡେଭିସନ୍ ଅପୋଜିଟ୍ରେ ଆମ ସୋରୁମ୍ଟା ଅଛି। ଭାଇ କହ ସେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ଏତେ ଖରାପ ଆପଣଙ୍କ ପାଇଁ ଭିଡ଼ିଓ ହେଉଛି, ଭିଡ଼ିଓ କେମିତି ଲାଗୁଛି ମତାମତ ଦେବାକୁ ନ ଭୁଲନ୍ତି। ଆଗକୁ ଗାଡ଼ି ଭିଡ଼ିଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଇନ୍ଷ୍ଟାମାଟିକ୍ ଚ୍ୟାନେଲ୍କୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଶାହରୁଖ ଭାଇ ମୁଁ ରହିଲୁ, ନମସ୍କାର।